ଆଜି ତରଭା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଉପଜିଲ୍ଲାପାଳ ଲିପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ତରଭା ବିଡିଓ ବିନୟ କୁମାର ପଟେଲ, ତହସିଲଦାର କୀର୍ତ୍ତି ଚନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 16 ଆପତ୍ତି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 12 ବ୍ୟକ୍ତିଗତ ଅଭିଯୋଗ, 4 ସାମୁହିକ ଅଭିଯୋଗ ଦାଖଲ ହୋଇଥିଲା। 3 ଅଭିଯୋଗ ଶିବିରରେ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗ ସମ୍ପୃକ୍ତ ବିଭାଗ ଗୁଡିକୁ ହସ୍ତାନ୍ତର କରାଯାଇଥିବା ଜଣାଯାଇଛି। ମୁଖ୍ୟତଃ ସ୍ୱର୍ଗଜ ନାୟକପଡ଼ା ଅଙ୍ଗନବାଡ଼ି କେନ୍ଦ୍ର 2016-17 ବର୍ଷରେ ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହସ୍ତାନ୍ତରିତ ହୋଇନାହିଁ। ପ୍ରକାଶ ଥାଉ କି ଯେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର କେନାଲ ଓ ଜଳାଶୟ ମଧ୍ୟରେ ନିର୍ମାଣ ହୋଇଛି। ନିର୍ମିତ ଏହି କେନ୍ଦ୍ରର କେଉଁ ପ୍ଲଟ, କେଉଁ କିସମ ଏବଂ ଖାତା ନମ୍ବର କେତେରେ ନିର୍ମାଣ ହୋଇଛି ସେ ନେଇ ସ୍ୱର୍ଗଜ ଗ୍ରାମରେ କଲ୍ୟାଣ ନାୟକ ଶିବିରରେ ଲିଖିତ ଅଭିଯୋଗ କରିଥିଲେ। ତରଭା ଡାକ୍ତରଖାନାରେ ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ଭୋଲା ବର୍ମା ଅଭିଯୋଗ କରିଥିଲେ। ପ୍ରାପ୍ତ ସୂଚନା ମୁତାବକ ତରଭା ଡାକ୍ତରଖାନାରେ 12 ଡାକ୍ତର ଆବଶ୍ୟକ ରହିଥିବା ବେଳେ ମାତ୍ର ଜଣେ ସ୍ଥାୟୀ ଡାକ୍ତର ଅଛନ୍ତି। ଅନ୍ୟ 4 ଡାକ୍ତର ଡେପୁଟେସନରେ ରହିଛନ୍ତି। ମେଡିସିନ, ସର୍ଜରୀ, ଶିଶୁ ରୋଗ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଡେଣ୍ଟାଲ ଡାକ୍ତର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ରହିଛି। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛନ୍ତି। ସେମାନଙ୍କ ପାଇଁ ବସିବାର ସୁବିଧା ଆଦି ପାଇଁ ଶ୍ରୀ ବର୍ମା ଜନଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ତରଭା ବ୍ଲକରେ ମନରେଗା ଯୋଜନାରେ ମେସିନ ବ୍ୟବହାର ହେଉଥିବା ନେଇ, କାର୍ତ୍ତିକ ନାଗ ବେଆଇନ ମାଟି ଇଟା ଭାଟି ଗଢିଥିବା ନେଇ ସୁକାନ୍ତ ମିଶ୍ରଙ୍କ ଦ୍ୱାରା ଶିବିରରେ ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।